ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଜି ଏକ କିଛି ବିଶେଷ ତଥ୍ୟକୁ ନେଇକି ମୁଁ ଆଜି ଖାସ୍ ଏ ଭିଡ଼ିଓଟି ବନାଉଛି। ତ କିଛି ଏମିତି କିଛି ତଥ୍ୟ ଆଜି ମୋ ହାତରେ ଲାଗିଛି କି ଏମିତି କିଛି ବିଷୟ ଯାହାକି ମୁଁ ଭାବିଲି କି ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ମୋ ସହିତ ଅଛନ୍ତି, ତ ସେମାନଙ୍କୁ ଏ ବିଷୟରେ କିଛିଟା ଜଣେଇ ଦେବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଜାଣନ୍ତି କି ଯମ ଯନ୍ତ୍ରଣା ଯେଉଁଟା କହନ୍ତି, ପାପ କର୍ମର ଫଳ ଯେଉଁକି ଯମ ଯନ୍ତ୍ରଣା, ତାକୁ ଲୋକମାନେ କିଛି ଲୋକ କହନ୍ତି କି ମଣିଷ ମଲା ପୂର୍ବରୁ ଏଇଠି ହିଁ ସେ ସବୁ ଭୋଗ କରିକି ଯାଏ। ତାହା ଉପରେ ଯମପୁର ବୋଲି କିଛି ନାହିଁ ବା ସ୍ୱର୍ଗପୁର କି ବୋଲି କିଛି ନାହିଁ। ମଣିଷର ଭଲ ମନ୍ଦ କର୍ମ ସବୁ ଏଇଠାରେ ହିଁ ମଣିଷ ଭୋଗି କରିକି ହିଁ ଯାଏ, ଏଇଠାରେ ହିଁ ସବୁ ଭୋଗ କରିକି ହିଁ ଯାଏ। କିନ୍ତୁ ମୋ ମାଇଣ୍ଡରେ ମଧ୍ୟ ଏଇ ଥିଙ୍କିଂଟା ଥିଲା, ମୁଁ ମଧ୍ୟ ସେ ଭାବୁଥିଲି ନାଇଁ ଯମପୁର ବୋଲି କିଛି ନାହିଁ, ଯାହା ମଣିଷ କର୍ମ କରେ ସବୁ ଏଇଠି ହିଁ ଭୋଗାଭୋଗ କରେ। ଯେମିତିକି ମଣିଷ ଭଲ କର୍ମ କଲେ ଭଲ ଫଳ ପାଏ, ଖରାପ କର୍ମ କଲେ ଖରାପ ଫଳ ପାଏ। କିନ୍ତୁ ଆଜିକା ଡେଟ୍ରେ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଭଲ କର୍ମ କରୁଛନ୍ତି, ସତ୍ରେ ରହୁଛନ୍ତି, ସେଇମାନେ ହିଁ ବେଶୀ କଷ୍ଟ ପାଉଛନ୍ତି, ବେଶୀ ଦୁଃଖରେ ରହୁଛନ୍ତି, ବେଶୀ ଅତ୍ୟାଚାର ସହୁଛନ୍ତି, ହେଲା। ଆଉ ଯେଉଁମାନେ ଖରାପ କାମ କରୁଛନ୍ତି, ଅନ୍ୟକୁ କଷ୍ଟ ଦେଉଛନ୍ତି, ପାପ ଧନ ରୋଜଗାର କରୁଛନ୍ତି, ସେମାନେ ହିଁ ଭଲରେ ରହୁଛନ୍ତି, ବହୁତ ଖୁସିରେ ରହୁଛନ୍ତି ସେମାନେ। ତ ଏଇସବୁ ବିଷୟରେ ତ ଗୋଟେ ବହି ମୋ ହାତରେ ଆଜି ଲାଗିଲା, ସେଇଟା ହେଉଛି ଗରୁଡ଼ ପୁରାଣ। ତାକୁ ବହୁତ ପଢ଼ିଲି, ତା ବିଷୟରେ ବହୁତ ଜାଣିବାକୁ ଚେଷ୍ଟା କଲି, ଏମିତିକି ବହୁତ ପ୍ରକାର ତାକୁ ନିଜେ ବୁଝିଲି। ବୁଝିଲା ପରେ ଜାଣିଲି ନାହିଁ ଯମପୁର ବୋଲି କିଛି ଅଛି, ସ୍ୱର୍ଗପୁର ବୋଲି ମଧ୍ୟ କିଛି ଅଛି, ଯାହାକି ଆଜିକାଲି ଆମେମାନେ ସେସବୁରୁ କିଛିଟା ଜାଣିପାରୁନାହୁଁ, ବହୁତ ଦୂରରେ ସେଠାରୁ ଅଛୁ। ତ ତା ଭିତରୁ କିଛିଟା ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। ତ ଆପଣମାନଙ୍କର ମତାମତ କ'ଣ ରହୁଛି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ନା କ'ଣ କାମ, ମଣିଷ ଯେକୌଣସି କାମ କରେ, ସେ କାମର ଭଲ କାମ କରୁ ଖରାପ କାମ କରୁ, ସେଇ କାମକୁ ନେଇ ତାର ଫଳ ସେ ପାଇଥାଏ। ତ ଯମପୁରରେ ଏହାର କ'ଣ ପ୍ରତିକାର ରହିଛି, କ'ଣ ବର୍ଣ୍ଣନା ରହିଛି? ପାପକର୍ମ, ମଣିଷ ଯେଉଁ ପାପକର୍ମ କରେ ସେଇ ପାପକର୍ମର କି ଫଳ ମିଳେ ଯମପୁରରେ, ତ ଆଜି ଆମେ ସେସବୁ ଜାଣିବା, ଠିକ୍ ଅଛି? ତ ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ। ତ ପ୍ରଥମେ କ'ଣ ରହିଛି ନା, ଯେତେବେଳେ ସ୍ୱୟଂ ଗରୁଡ଼ ପୁରାଣରେ ଯାହା ବି ବର୍ଣ୍ଣନା ଅଛି, ଯେତେବେଳେ ସ୍ୱୟଂ ନାରାୟଣ ସ୍ୱୟଂ ବିଷ୍ଣୁ ସ୍ୱର୍ଗ ଲୋକରେ ବା ସ୍ୱର୍ଗପୁରରେ ବସିଛନ୍ତି, ସେତେବେଳେ ଗରୁଡ଼ ଯାଇକି ତାଙ୍କୁ ପଚାରୁଛି ଯମପୁର ବିଷୟରେ, ଯେ ଯମପୁରରେ କ'ଣ କ'ଣ ହୁଏ ଆଉ କେଉଁ ପାପୀମାନେ କେଉଁ ପାପ କଲେ ତାଙ୍କୁ ଯମପୁର ଆସିବାକୁ ପଡ଼େ, ଆଉ ଯମପୁରରେ କେଉଁ କେଉଁ ପାପମାନ ବା ଦଣ୍ଡମାନ ପାପ କରିଥିଲେ କେଉଁ କେଉଁ ଦଣ୍ଡମାନ ଭୋଗିବାକୁ ହୁଏ, ସେସବୁ ବିଷୟରେ ଗରୁଡ଼ ପଚାରିଛନ୍ତି। ଗରୁଡ଼କୁ ସ୍ୱୟଂ ଶ୍ରୀ ନାରାୟଣ ଉତ୍ତର ଦେଇଛନ୍ତି। ଏଇଟା ମୋ କଥା ନୁହେଁ, ଏଇଟା ଗରୁଡ଼ ପୁରାଣରେ ଲେଖାଯାଇଛି। ଆପଣମାନେ ଚାହିଁଲେ ଯେକୌଣସି ଆପଣଙ୍କ ଅଞ୍ଚଳରେ ବହି ଦୋକାନ ଥିବ, ସେଠୁ ଗରୁଡ଼ ପୁରାଣ କିଣନ୍ତୁ, ସେଥିରେ ମଧ୍ୟ ଲେଖା ଅଛି, ଆପଣ ନିଜେ ମଧ୍ୟ ଜାଣିପାରିବେ, ଠିକ୍ ଅଛି? ନା କ'ଣ ହେଇଛି ନା, ଏଠି ଗରୁଡ଼ କହୁଛନ୍ତି କ'ଣ କାମ କଲେ କ'ଣ ଫଳ ମିଳେ। ତ ଶାସ୍ତ୍ର ପୁରାଣ ମାନଙ୍କରେ ହୋଇଛି ଉକତ, ବୈତରଣୀ ନଦୀ ଗର୍ଭେ ହୁଅନ୍ତି ପତିତ, ମହାପଥରେ ଚଲାନ୍ତି କେବଳ ପାପୀକୁ, ନର୍କ କୁଣ୍ଡେ ନିକ୍ଷେପନ୍ତି ଅଥବା କାହାକୁ, କେଉଁ କେଉଁ ପାପେ କେଉଁ କେଉଁ ନର୍କ ଭୋଗ, ଦୟା ବହି କୁହନ୍ତୁ ହେ ମନେ କରି ମନେ ନ କରି ରାଗ। ଏଇ କଥା ଗରୁଡ଼ ପଚାରୁଛନ୍ତି ଯେ ନାରାୟଣକୁ, କେଉଁ କେଉଁ ପାପ କଲେ କେଉଁ କେଉଁ କର୍ମମାନ ମିଳେ ସେସବୁ ବିଷୟରେ ମୋତେ ଟିକେ ତଦନ୍ତୁ ରୂପେ ଟିକେ ବୁଝେଇକି କହନ୍ତୁ। ତାପରେ ନାରାୟଣ ଏଠି କ'ଣ କହୁଛନ୍ତି ନା, ଶୁଣ ହେ ଗରୁଡ଼ ପଚାରିଲ ଯାହା, ସଂକ୍ଷେପରେ ବୁଝାଇ ମୁଁ କହୁଅଛି ତାହା, ବିଷୟା ସୁଖ ଭୋଗରେ ହୋଇଣ ଉନ୍ନତ, ଯେଉଁ ନର ପ୍ରତିଦିନ ତହିଁରେ ଆସକ୍ତ, ଧର୍ମାଧର୍ମ ଶୁଭାଶୁଭ ନକରେ ବିଚାର, ଗୁରୁ ଗୌରବ ନ ମାନି ମାତେ ନିରନ୍ତର, କଷଣ ଉପରେ ସେହୁ ଲଭଇ କଷଣ, ଭୟ ପରେ ଭୟ ସେହୁ ପାହେ ନୀତିଦିନ, ନରକରୁ ମୁକ୍ତି ତାର ନ ହୁଅଇ କେବେ, ଯମପୁରେ ଦଣ୍ଡ ଭୋଗେ ସେହିଟି ପ୍ରସ୍ତାବେ, ଯମରାଜ ଭୁବନରେ ତିନି ଗୋଟି ଦ୍ୱାର, ପୂର୍ବ ପଶ୍ଚିମ ଉତ୍ତର, ନରକରୁ ମୁକ୍ତି ତାର ନ ହୁଅଇ କେବେ, ଯମପୁରେ ଦଣ୍ଡ ଭୋଗେ ସେହିଟି ପ୍ରସ୍ତାବେ, ଯମରାଜ ଭୁବନରେ ତିନି ଗୋଟି ଦ୍ୱାର, ଧାର୍ମିକ ମାନେ ଗମନ୍ତି କରନ୍ତି ସତ୍ୱର, ପୂର୍ବ ପଶ୍ଚିମ ଉତ୍ତର ଦ୍ୱାର ପଥ ଦେଇ, ଜ୍ଞାନୀ ସୁକୃତି ସୁଜନ ଗମନ କରଇ। ନା ଯମପୁରରେ 3ଟା ଦ୍ୱାର ରହିଛି। 3ଟା ଦ୍ୱାରରେ କ'ଣ ରହୁଛି ନା ପୂର୍ବ, ପଶ୍ଚିମ, ଉତ୍ତର। ଏଇ 3ଟା ଦ୍ୱାରରେ କେବଳ ଜ୍ଞାନୀ, ଧର୍ମୀ ଆଉ ଭକ୍ତମାନେ, ଯେଉଁମାନେ ଭଲ ଲୋକମାନେ ହିଁ ଗମନ କରନ୍ତି। ଆଉ କେବଳ ପାପୀମାନଙ୍କ ପାଇଁ ଗୋଟିଏ ଦ୍ୱାର ରହିଛି, କ'ଣ ନା ସେଇଟା ହେଉଛି କେବଳ ଦକ୍ଷିଣ ଦ୍ୱାର। କେବଳ ଦକ୍ଷିଣ ଦ୍ୱାର ଦେଇକି ହିଁ ପାପୀମାନେ ହିଁ ଗମନ କରିଥାନ୍ତି। ଠିକ୍ ଅଛି ନା ସେଇ ପଥେ ଯିବା ବେଳେ ନାନା ଦୁଃଖମାନ ବୈତରଣୀ ନଦୀ ଆତି ତହିଁ ବିଦ୍ୟମାନ। ଆମର ଯେଉଁ ଏଠି ଯେଉଁ ବୈତରଣୀ ନଦୀ ଅଛି ପୃଥିବୀରେ, ସେ ବୈତରଣୀ ନଦୀ ନୁହେଁ, ଯମପୁରରେ ମଧ୍ୟ ଗୋଟେ ବୈତରଣୀ ନଦୀ ଅଛି। ଠିକ୍ ଅଛି, ତ ସେଇ ବୈତରଣୀ ନଦୀରେ ଯିବା ବେଳେ ସେଇ ବୈତରଣୀ ନଦୀ ମଧ୍ୟ ଦେଖାଯାଏ। ଠିକ୍ ଅଛି, ତ ଯେଉଁ ପାପୀମାନେ ପାପ କରିଥାନ୍ତି ଅଧିକରୁ ଅଧିକ, ସେମାନଙ୍କୁ ସେଇ ବୈତରଣୀ ନଦୀରେ ହିଁ ଯମଦୂତମାନେ ଫୋପାଡ଼ି ଦେଇଥାନ୍ତି। ତ କ'ଣ ରହିଛି ବୈତରଣୀ ନଦୀ ବିଷୟରେ ଏଠି ଲେଖା ହେଇଛି ନା ସେ ନଦୀରେ ପଡ଼େ ଯେଉଁ ପାତକି ପାମର, ତାହା କହୁଅଛି ଏବେ ମନ କର ସ୍ଥିର। ଯେଜନ ବ୍ରାହ୍ମଣ ବଧ କରେ ଜାଣି ଶୁଣି, ମଦ୍ୟପାନ ଗୋ ହତ୍ୟା ଯେ କରିଥାଏ ପୁଣି। ନା ଯେଉଁ ମଣିଷ ବ୍ରାହ୍ମଣମାନଙ୍କ ବଧ କରିଥାଏ, ବ୍ରାହ୍ମଣମାନଙ୍କୁ ମାରିଥାଏ ବା ଆଉ ମଦପାନ ଯେଉଁ ଯିଏକି ସବୁବେଳେ ମଦ ପିଉଥାଏ, ତ ସେଇମାନେ ହିଁ ଏ ମାନେ ଯେଉଁ ବୈତରଣୀ ନଦୀ ରହିଛି ସେଇ ବୈତରଣୀ ନଦୀରେ ସେଇମାନଙ୍କୁ ହିଁ ଯମଦୂତମାନେ ଆଣିକି ଫୋପାଡ଼ିଥାନ୍ତି। ତାପରେ ରହିଛି କ'ଣ ନା ବିଶ୍ୱାସ ଦେଖାଇ କରେ ବାଳକର ବିନାଶ, କୂଟ କପଟରେ କରେ ଯେହୁ ନରନାଶ। ଗୋପନ ପ୍ରଣୟ କରି ଗର୍ଭନାଶ କରେ, ପାପକୁ ଭୟ ନ କରି ନୀତି ପାପ କରେ। ଗୁରୁ ଦ୍ୱିଜ ଧନ ବେଳେ କରେ ସେ ହରଣ, ବାଳକର ଧନ ହରେ ଯେଉଁ ମୂଢ଼ ଜନ। ନାରୀ ଧନ ଚୋରି କରି ଯେଉଁ ଜନ ନିଏ, ଋଣ କରି ଯେଉଁ ଜନ ତାହାକୁ ନ ଦିଏ। ଦେବ ବୋଲି ଆଶା ଦେଇ କରଇ ନିରାଶ, ବିଶ୍ୱାସୀ ଲୋକକୁ କହୁ ବିଶ୍ୱାସୀ ଲୋକକୁ କୁଟେ ଯେହୁ ଦିଏ ବିଷ। ଏମାନଙ୍କ ଠାରୁ ବଳି ପାପୀ ନାହିଁ କେହି, କପଟେ ଖାଦ୍ୟରେ ବିଷ ଦିଅଇ ମିଶାଇ। ଜ୍ଞାନୀ ଜନଙ୍କୁ ନିନ୍ଦଇ ମିଛେ ଦୋଷ ଦେଇ, କୁଜଙ୍କ ସଙ୍ଗେ ସଙ୍ଗ ଯେ ନିରତେ କରଇ। ନିଜକୁ ବଡ଼ ବୋଲିଣ ବହେ ଅହଙ୍କାରେ, ନିଜକୁ ବଡ଼ ବୋଲିଣ ନିଜକୁ ବଡ଼ ବୋଲିଣ ବହେ ଅହଙ୍କାର, କୂଟ କଥା କହୁଥାଏ ଯେଉଁ ନିରନ୍ତର। ନୀଚ ଜନେ ରସି ସାଧୁ ସଙ୍ଗ ପରିହର, ଶୁଭ କର୍ମମାନ ଯେହୁ ନ କରେ କାହାର। ବେଦ ପୁରାଣ ଶାସ୍ତ୍ରକୁ କରୁଥାଇ ନିନ୍ଦା, ଠକ ଶାସ୍ତ୍ର ବୋଲି କହି ଅନ୍ୟେ ଦିଏ ବାଧା। ଅନ୍ୟମାନଙ୍କୁ କରଇ ଯେହୁ ତିରସ୍କାର, ପର ଦୁଃଖ ଦେଖିଲେ ସନ୍ତୋଷ ଚିତ୍ତ ଯାର। ହିତ ଉପଦେଶମାନ ମଣଇ ଅହିତେ, ମୋଠାରୁ ବଡ଼ କେ ନାହିଁ ଭାବେ ଯେ ସତତେ। ନ ମାନି କାହାକୁ ପାପ କର୍ମ ଯେ କରଇ, ସେହି ଜନ ଦକ୍ଷିଣ ଦୁଆରେ ଗମଇ। ଯମ ଯାତନା ଦେଖି କରଇ ରୋଦନ, ଯମଦୂତେ ବାନ୍ଧି କରି ହସ୍ତପାଦ ପୁଣ। ମାଡ଼ ମାରି ବହୁତ ଯେ ସେ ନଦୀ ଗର୍ଭରେ, ଧରି ପକାନ୍ତି ତାକୁ ଯେ ତାଙ୍କ ଅତ୍ୟାଚାରେ। ତ ଯେଉଁମାନେ ଏଇସବୁ କର୍ମ କରନ୍ତି, ଯେଉଁମାନେ ବ୍ରାହ୍ମଣମାନଙ୍କ ବଧ କରନ୍ତି, ମିଛ କଥା କହନ୍ତି, ଯେଉଁମାନେ କି ଗର୍ଭନାଶ କରନ୍ତି, ଯେଉଁମାନେ ଆଜିକାଲି ବେଶୀ ଏଇଟା ଚାଲୁଛି, ଗର୍ଭନାଶ କରୁଛନ୍ତି, ଗର୍ଭପାତ କରୁଛନ୍ତି, ତ ଏଇମାନଙ୍କୁ ତ ନେଇକି ଯମଦୂତମାନେ ସେ ବୈତରଣୀ ନଦୀରେ ନିକ୍ଷେପ କରିଥାନ୍ତି। ହେଲା, ଏଇମାନଙ୍କୁ ନେଇକି ହିଁ ଯମଦୂତମାନେ ବୈତରଣୀ ନଦୀରେ ନିକ୍ଷେପ କରିଥାନ୍ତି। ତାପରେ ପିତା ମାତା ଗୁରୁଦ୍ରୋହ ଯେବା କରିଥାଇ, ତାହାକୁ ସେ ନଦୀ ଗର୍ଭେ ପକାନ୍ତିଟି ନେଇ। ତାପରେ କହିଲେ ନା ଯେଉଁମାନେ ଯେଉଁ ପାପୀମାନେ ପିତା ମାତା ବାପା ମା ଆଉ ଯେଉଁ ଗୁରୁମାନଙ୍କୁ ଗୁରୁମାନଙ୍କ ଦ୍ରୋହୀ ହେଇଥାନ୍ତି, ସେମାନଙ୍କୁ ମଧ୍ୟ ନେଇକି ସେ ବୈତରଣୀ ନଦୀରେ ଯମଦୂତମାନେ ଫୋପାଡ଼ିଥାନ୍ତି। ସୁଶୀଳା ସ୍ୱାମୀ ଭକତା ପତ୍ନୀକୁ ଯେ ଛାଡ଼ି, କୁରୂପା କୁଛିତା ନାରୀ ରସେ ଧର୍ମେ ଛାଡ଼ି। ସେ ପାପୀଙ୍କି ଯମଦୂତେ ନେଇ ସେ ନଦୀରେ, ହାତ ଗୋଡ଼ ବାନ୍ଧିଣ ପକାନ୍ତି ନିରନ୍ତରେ। ଯେଉଁ ସ୍ୱାମୀମାନେ ନିଜ ସ୍ତ୍ରୀକୁ ଛାଡ଼ିକି ପର ସ୍ତ୍ରୀ ସହିତ ସମ୍ପର୍କ ରଖନ୍ତି, ପର ସ୍ତ୍ରୀକୁ ଭଲ ପାଆନ୍ତି, ନିଜ ସ୍ତ୍ରୀକୁ ଅତ୍ୟାଚାର କରନ୍ତି, ସେଇଭଳି ଲୋକମାନଙ୍କୁ ମଧ୍ୟ ନେଇକି ଯମଦୂତ ତାର ହାତ ଗୋଡ଼ ବାନ୍ଧିକି ସେ ବୈତରଣୀ ନଦୀରେ ଫୋପାଡ଼ି ଦେଇଥାନ୍ତି। ସୁଜନ ଜନଙ୍କ ନିନ୍ଦା କରେ ଯେହୁ ପ୍ରାଣୀ, ଅବଜ୍ଞା କରଇ ମୂଢ଼ ଭାବେ ପୁଣି ପୁଣି। ସେ ପାପୀଙ୍କି ଦେଖିଲେ ଯେ ଯମଦୂତମାନେ ରୋଷେ ବାନ୍ଧି ଫିଙ୍ଗି ଦିଅନ୍ତି ନଦୀକୁ ବହନି। ତ ଆପଣମାନେ ଜାଣିଲେ କି ଏଇ ଯେଉଁ ରହିଛି ଯମପୁରର ବର୍ଣ୍ଣନା, ଯେଉଁ ରହିଛି ବୈତରଣୀ ନଦୀ ଯମପୁରରେ, ବୈତରଣୀ ନଦୀରେ କେଉଁମାନେ ପାପ କଲେ କେଉଁମାନେ ସେ ନଦୀରେ ପଡ଼ନ୍ତି। ତ ଆଜି ଅଧ୍ୟାୟକୁ ଏଇଠି ରଖିବା। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବା ଯେ ବୈତରଣୀ ନଦୀ କ'ଣ ଆଉ ସେଥିରେ କ'ଣ କ'ଣ ଥାଏ ସେ ନଦୀ ଭିତରେ। ଠିକ୍ ଅଛି, ତ ଭିଡ଼ିଓଟି କେମିତି ଲାଗିଲା ତ ମତାମତ ନିଶ୍ଚୟ ରଖିବେ। ତ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବ।